ନମସ୍କାର। ପ୍ରତିଭା ବନ୍ଦନିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମେ ଜଣଙ୍କୁ ଆଜି ସାକ୍ଷାତ କରୁଛୁ, ଅକ୍ଷୟ ମହାନ୍ତି। ଆପଣ ପଚାରିବେ ଅକ୍ଷୟ ମହାନ୍ତି କିଏ, ସାହିତ୍ୟ ସମ୍ପର୍କରେ ସେ କେମିତି ଆସିଲେ। ପ୍ରକୃତରେ ଆମର ଯେଉଁ କଳା ସଂସ୍କୃତି କ୍ଷେତ୍ରରେ ଓଡ଼ିଶାରେ ଆମେ ଯେତିକି ଜାଣିଛୁ, ପଢ଼ିଛୁ ବା ଦେଖିଛୁ, ତିନି ଜଣ ଅକ୍ଷୟ ମହାନ୍ତି ଅଛନ୍ତି ଯେଉଁମାନେ ପ୍ରସିଦ୍ଧ। ମୁଁ ପ୍ରଥମେ ସ୍ୱାର୍ଥପର କାର୍ଯ୍ୟକ୍ରମ ଆରମ୍ଭ କରେ, ଅର୍ଥାତ୍ ଦୂରଦର୍ଶନ ପାଖରୁ ଆରମ୍ଭ କରେ। ଆମ ଦୂରଦର୍ଶନରେ ଜଣେ ଅକ୍ଷୟ ମହାନ୍ତି ଅଛନ୍ତି, ସେ ଅପର୍ଯ୍ୟାପ୍ତ ପରିମାଣରେ ନାଟକ ଲେଖିଛନ୍ତି, ଦୂରଦର୍ଶନରେ କାର୍ଯ୍ୟ କରନ୍ତି, ନାଟ୍ୟକାର ଅକ୍ଷୟ ମହାନ୍ତି। ଆଉ ଜଣେ ଅକ୍ଷୟ ମହାନ୍ତି ଅଛନ୍ତି ଯେ ଅନେକ ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ରରେ ସିନେମା କରୁଥିଲେ, ସିନେମାରେ ହିରୋ ହେଉଥିଲେ, ପରବର୍ତ୍ତୀକାଳ ନିର୍ଦ୍ଦେଶନା ଦେଉଥିଲେ, ମଞ୍ଚରେ ଅଭିନୟ କରୁଥିଲେ, ଅସଂଖ୍ୟ ନାଟକରେ ଅଭିନୟ କରିଛନ୍ତି। ସିଏ ଜଣେ ଅକ୍ଷୟ ମହାନ୍ତି ଯିଏ ନିଜକୁ ଏମାନଙ୍କଠାରୁ ଅଲଗା କରିବା ପାଇଁ ତା' ନାଁ କଟରେ କାଶ୍ୟପ ଯୋଡ଼ିଛନ୍ତି ଓ ଅକ୍ଷୟ ମହାନ୍ତି କାଶ୍ୟପ ବୋଲି ଜଣାପଡ଼ନ୍ତି। ଆଉ ଜଣେ ଅକ୍ଷୟ ମହାନ୍ତିଙ୍କ ବିଷୟରେ ପରିଚୟ ଦେବା ଦରକାର ନାହିଁ, ଯିଏ ଗୀତ ଲେଖନ୍ତି, ଗାଆନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ଏପରିକି ମଝିରେ ଥରେ ଅଧେ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଆମର ଆଜି ସେଇ ଅକ୍ଷୟ ମହାନ୍ତିଙ୍କ ସହିତ ସାକ୍ଷାତକାର। ଶ୍ରୀଯୁକ୍ତ ମହାନ୍ତି, ଆମକୁ କହନ୍ତୁ ଯେ ଆପଣ ଗପ ଲେଖୁ ଲେଖୁ ସଙ୍ଗୀତ ଭିତରକୁ ପଶି ଆସିଲେ, ନା ସଙ୍ଗୀତ ସୃଷ୍ଟି କରୁ କରୁ ଗପ ଲେଖିବାକୁ ଆରମ୍ଭ କରିଦେଲେ? ଆଗେ ରତିବାବୁ, ମୁଁ ଆପଣଙ୍କୁ କ୍ଷମା ମାଗୁଛି ଏବଂ ମୋର ଦର୍ଶକ ବନ୍ଧୁମାନେ ମୋତେ କ୍ଷମା ମାଗୁଛି। ବୋଧେ ସାହିତ୍ୟ କ୍ଷେତ୍ରରେ ଏଇଟା ହେଉଛି ମୋର ପ୍ରଥମ ଇଣ୍ଟରଭ୍ୟୁ। ଆଚ୍ଛା, ମୁଁ ଟିକେ ଫମ୍ବଲ କରିପାରେ, ତେବେ ନାଇଁ, ଯେମିତି ଆପଣ କହୁଛନ୍ତି 64 ମସିହାରେ ଆପଣଙ୍କର ପ୍ରଥମ ଗପ ଛପା ହେଲା ଗାର, ଗପ ନା ଗାର, କଳନା ପତ୍ରିକାରେ। କଳନାରୁ ଗପ ଛପିଲା ପରେ ତାପରେ ମୁଁ କହିଯାଉଛି, ମୁଁ ପିଲାଦିନରୁ ଗପ ଲେଖୁଥିଲି, ଆଉ କଳାଟା ଏମିତିଆ ଯେ ଗୀତ ଦେହରେ ଯାହା ଏକ୍ସପ୍ରେସ୍ କରିହେବ ତାହେଲେ ଗପରେ ଏକ୍ସପ୍ରେସ୍ କରିହେବନି, ଆଉ ଗପରେ ଯାହା ଏକ୍ସପ୍ରେସ୍ କରିବ ଗୀତରେ, ଇଟ୍ସ ଓନ୍ଲି ଫର୍ମ, ବଟ୍ ଦି କଣ୍ଟେଣ୍ଟ ଇଜ୍ ଦ ସେମ୍ ଥିଙ୍ଗ୍। ହଁ, ମୋର ଗୀତରେ ମଧ୍ୟ ଅଛି, ୟୁ ୱିଲ୍ ଫାଇଣ୍ଡ ଅ ଷ୍ଟୋରି। ହଁ, ନିଶ୍ଚିତ ଭାବରେ ରଜାଝିଅ ସାଙ୍ଗରେ ଭାବରେ ଗୀତରେ ଗପ ବି ଅଛି, ଆଉ ଗପରେ ୟୁ ୱିଲ୍ ଫାଇଣ୍ଡ ମ୍ୟୁଜିକ୍। ହଁ, ବିକଜ୍ ଆଇ ଏମ୍ ଏ ମ୍ୟୁଜିସିଆନ୍, ମୋ ଗପଟା ଇଟ୍ସ ଭେରି କ୍ରିସ୍ପ, ମାନେ ଯେତିକି ଦରକାର ସେତିକି ଲେଖିବି। ସେଇ 1964 ମସିହାରୁ ମୁଁ ଗପ ଲେଖିଲି। ପ୍ରକୃତରେ ଫାର୍ଷ୍ଟ ଇନ୍ସପିରେସନ୍ ହେଉଛି ଦେବଦାସ ଛୋଟରାୟ, ସିଏ ମୋର ଗୋଟେ ଗୀତକାତାର ଗୋଟେ ଗପ, ସେଇ ଲୋକଟି ଗପ ଦେଖିକି କହିଲେ, ଅକ୍ଷୟ ତୁମେ ଭାରି ଭଲ ଗପ ଲେଖିପାରିବ। ସେଠୁ ମୁଁ ଗୋଟେ ଗପ ଲେଖିଲି, ଆଉ ଗୋଟେ ଗପ ଲେଖିଲି, ଦ୍ୟାଟ୍ ୱାଜ୍ ଗାର, ସେଠୁ କଳନାକୁ ଦେଲି। ବିଉତଙ୍କ ସହିତ ମୋର ପରିଚୟ ନାହିଁ, ଯଦିଓ ବିଉତଙ୍କ ତାଙ୍କ ବହିରେ ମେନ୍ସନ୍ କରିଛନ୍ତି ଅକ୍ଷୟ ମହାନ୍ତି ନାଁ ବେଳେବେଳେ ମେନ୍ସନ୍ କରିଥାନ୍ତି ତାଙ୍କ ଗପରେ, କିନ୍ତୁ ତାଙ୍କ ସାଙ୍ଗରେ ମୁଁ ଜାଣିଛି ଇଏ ହେଉଛି ବିଭୂତି ପଟ୍ଟନାୟକ, ସିଏ ଜାଣିଛନ୍ତି ଇଏ ହେଉଛି ଅକ୍ଷୟ ମହାନ୍ତି। ହଠାତ୍ ଦିନେ କଟକରେ ଗୋଟେ ରାସ୍ତାରେ ତାଙ୍କର ମୋର ଦେଖା ହେଇଗଲା, ସେ ଅନେଇଲେ, ମୁଁ ତାଙ୍କୁ ଅନେଇଲି। ସିଏ ସେତେବେଳକୁ କଳନାର ଏଡିଟୋରିଆଲ ଇନଚାର୍ଜ ଥାନ୍ତି, ସେଠୁ କହିଲେ, ଅକ୍ଷୟ ଆପଣଙ୍କ ଗଳ୍ପଟା ଭାରି ଭଲ ହେଇଛି, ଆଣ୍ଡ ଦ୍ୟାଟ୍ ୱାଜ୍ ଦି ଫାର୍ଷ୍ଟ ଇନ୍ସପାୟରିଂ ୱାର୍ଡ, ଯେ ବିଭୂତି ପଟ୍ଟନାୟକ ଭଳିଆ ଗୋଟେ ଲୋକ କହୁଛି ମୋତେ ଯେ ମୁଁ ଗପ ଲେଖିପାରେ ଏବଂ ଗପ ଇଜ୍ ଆପ୍ରିସିଏଟେଡ୍ ବାଇ ହିମ୍। ଆପଣ ଯେଉଁ ସେଇ ଲୋକଟି ଗପ କହୁଛନ୍ତି, ବସ୍ରେ ଦୁଇ ଭଉଣୀ ଯାଉଥିଲେ, ହଁ ଦୁଇ ଲୋକ, ବଡ଼ ଭଉଣୀକୁ ଚାହୁଁଛି, ସାନ ଭଉଣୀ କହୁଛି ମୋତେ ଆଗେ ରାଗୁଛି, ତାର କହୁଛି ମୋତେ କାହିଁକି ଚାହୁଁନି। ଆଚ୍ଛା, ଆପଣ ୟା ପରେ ମନେ ପକାନ୍ତୁ, ଆମେ ଯଦି ସେତେବେଳକୁ ନୂଆ ନୂଆ କଲେଜ ଆସିଥାଉ, ଗୋଟେ ଉଅ ନିଅ ଲୁ ବୋଲି ପତ୍ରିକା ଆପଣମାନେ ସେଇଟା ଗୋଟେ, ତା ଉପରେ ଆପଣ ଲେଖୁଥିଲେ ଏକମାତ୍ର ଅନିୟମିତ ପତ୍ରିକା, ଏମିତି ଗୋଟେ ନାଁ ଆଉ ଏମିତି ଲେଖିବାର ଉଦ୍ଦେଶ୍ୟଟା କ'ଣ ଥିଲା? ସେ ଆମ ଗୋଟେ ଗ୍ରୁପ୍ ଥିଲା, ସେ ଗ୍ରୁପ୍ରେ ଥିଲେ ସତ୍ୟନାରାୟଣ ମହାପାତ୍ର, ସିଏ ପରବର୍ତ୍ତୀ କାଳରେ ସାମ୍ବାଦିକ ହେଇକରି ଦିନଲିପି ନା କୁଟି ରହିଲେ, ତାପରେ ଆମର ଜଣେ ଅଫିସରେ କାମ କରୁଥିଲେ ଜୀବନାନନ୍ଦ ମିଶ୍ର, ଦାଶରଥୀ ଦାସ ଆର୍ଟିଷ୍ଟ ଅଲ୍ ଇଣ୍ଡିଆ ରେଡ଼ିଓରେ, ଆଉ ଉମାଶଙ୍କର ପଟ୍ଟନାୟକ, କୈଳାଶ ଲେଙ୍କା ବି ଥିଲେ, ଗୁରୁ ମହାନ୍ତି, କୈଳାଶ ଲେଙ୍କା। ଆଚ୍ଛା, ଆମେ ଗୋଟେ ଗ୍ରୁପ୍ କରିକି ଯାଇକିରି ଷ୍ଟେସନର କ୍ୟାଣ୍ଟିନ୍ରେ ଶନିବାର ଦିନ ଚା ଖାଉ, ଚା ଖାଇକି ସେଠୁ କିଏ କ'ଣ ଲେଖିଛି କ'ଣ କରିଛି, ହଁ ବିଜୟ ମିଶ୍ର ବି ଥିଲା ନାଟ୍ୟକାର, କିଏ କ'ଣ ଲେଖିଛି କ'ଣ କରିଛି ଏସବୁ ବିଷୟରେ ଡିସ୍କସନ୍ କରୁ, ୱାଇ ନଟ୍ ଷ୍ଟାର୍ଟ ଏ ମ୍ୟାଗାଜିନ୍। ହେଲେ ହଠାତ୍ ଏମିତି ଗୋଟେ ଟୋକାଳିଆ ଇଏରେ ହେଲା ମ୍ୟାଗାଜିନ୍, ଅସଲ ଘଟଣାଟା ହେଲା, ଆମର ଦୁଃଖଟା ହେଲା, କାରଣ ଆମେ ଗପ ପଠେଇ ପଠେଇ ଥେଇଆ ଝଙ୍କାର ଫଙ୍କାର ବାହାରିଲାନି, ସେଟା ଆମେ କହିଲୁ ଯେ ଆମେ ଅପ୍ରଚଳିତ, ତେଣୁ ଯଦି ଅପ୍ରଚଳିତ ଆମେ ଗୋଟେ ଏମିତି ମ୍ୟାଗାଜିନ୍ କରିବା, ସେଟା ଅନିୟମିତ, ଯେତେବେଳେ ପଇସା ହବ ବାହାର କରିବା, ସେଠୁ ତା ଭିତରୁ ଗୋଟେ ନାଁ ବାହାର କଲା ସତ୍ୟ, ୱୁ, ଇଏ ତିନିଟା ଅକ୍ଷର ଭାଷାରେ ଜମାରେ କେଉଁଠି ବ୍ୟବହାର କରାହୁଏନି, ସାଧାରଣତଃ କେହି କରନ୍ତି, ସାଧାରଣତଃ କେହି କରନ୍ତିନି, ତେଣୁ ସିଏ ମ୍ୟାଗାଜିନ୍ ହବ ୱୁ।
ସେଠୁ ବାହାରିଲା ସେ ଗପ। ଆମେ ମୋର ମନେ ପଡ଼ୁଛି ଆମେ ଗୋଟେ ଦୁଇଟି ପତ୍ରିକା ତା ଦେହରେ ପଢ଼ିଥିଲୁ, ତାପରେ ଗଳ୍ପରେ ସାଧାରଣ ଭାବରେ ଦେଖାଗଲା ଯେ ଗଳ୍ପ ପତ୍ରିକା ଯେତେବେଳେ ବିଭୂତି ପଟ୍ଟନାୟକ ବା ଜଗନ୍ନାଥ ରଥଙ୍କ ସହିତ ଆରମ୍ଭ କଲେ, ଆପଣ ବି ହୁଏତ ତା ସହିତ ସମ୍ପୃକ୍ତ ଥିଲେ, ପ୍ରଥମ ଚାନ୍ଦା ଦେଇଛି ମୁଁ ଚାନ୍ଦା ଦେଇଛନ୍ତି ଆପଣ, ସେଥିରେ ଆପଣଙ୍କର ପ୍ରଥମ ଗପ ଆରମ୍ଭ ହେଲା। ମୋର ମନେ ପଡ଼ୁଛି ବେସୁରା ୱାଇପର ଏମିତି ଝଙ୍କାରେ ବାହାରିଥିଲା, କଟକ ଗପ କଟକ ଏମିତି ସବୁ ଗପ ପଡ଼ିଲା। ଗୋଟେ କଥା ଆମକୁ କହନ୍ତୁ ବର୍ତ୍ତମାନ ଆପଣଙ୍କ ଗପରେ କ'ଣ ବିଶେଷତ୍ଵ ଯାହା ପାଇଁ ଜଣେ ତାକୁ ପଢ଼ିବା ଉଚିତ, ପଢ଼ିବାକୁ ବାଧ୍ୟ ହେବ? ହଁ, ମୋ ଗପର ବିଶେଷତ୍ଵ ହେଉଛି ଲୋକଙ୍କୁ ଲାଗିବ ସତ। ଆଚ୍ଛା, କିନ୍ତୁ କିନ୍ତୁ ତାହା ସତ ନୁହେଁ। ଆଚ୍ଛା ଆଚ୍ଛା, ଲୋକ ଭାବିବେ ଯେ ଏଇଟା, ବହୁତ ଲୋକ 99 ବାହାରି ସାରିଲା ପରେ ବହୁତ ଲୋକ ମୋତେ ଟେଲିଫୋନ୍ କରିଛନ୍ତି, ଚିଠି ଲେଖିଛନ୍ତି, ଏଗୁଡ଼ା କ'ଣ ସବୁ ସତ ଘଟଣା? ମୁଁ କହିଲି ଆପଣ ଆକ୍ସେପ୍ଟ କରିପାରନ୍ତି ସତ ଘଟଣା, ଏମିତି ନୁହେଁ ଯେ ସତ ଘଟଣା ମୁଁ ନେଇକିରି ଲେଖିନି ବୋଲି, ସତ ଘଟଣା ନେଇକି ଲେଖିଛି, କିନ୍ତୁ ଲୋକ ହଠାତ୍ ଇଣ୍ଟରେଷ୍ଟେଡ଼ ନୁହଁନ୍ତି ଅକ୍ଷୟନ୍ତି କ'ଣ ଲେଖିଛି। ଆପଣଙ୍କ ଗପକୁ ମଣିଷର ମୁଣ୍ଡକୁ ଛୁଏ ନା ମନକୁ ଛୁଏ? ମନକୁ ଛୁଏ। ମନକୁ ଛୁଇବା ଦ୍ୱାରା ଆପଣଙ୍କୁ ଆପଣଙ୍କ ପାଠକ ସଂଖ୍ୟା କେମିତି ବଢ଼ିଛନ୍ତି? ମୋର ପାଠକ ସଂଖ୍ୟା ମୁଁ ଜାଣିନି, ଗୋଟେ ମ୍ୟାଗାଜିନ୍ରେ ମୋ ଉପରେ ଗୋଟେ କମେଣ୍ଟ କରିଥିଲା ଯେ ଓଡ଼ିଆ ପାଠକଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ଭାଗ ହେଉଛି ଯେଉଁମାନେ ଅକ୍ଷୟ ମହାନ୍ତିଙ୍କୁ ପଢ଼ିଛନ୍ତି ଆଉ ଯେଉଁମାନେ ଅକ୍ଷୟ ମହାନ୍ତିଙ୍କୁ ପଢ଼ିନାହିଁ। ନିଶ୍ଚୟ ଅକ୍ଷୟ ମୋହନ ପଟ୍ଟନାୟକ ଲେଖିଥିବେ ନା? ଏଇଟା ରକ୍ଷକ ଲେଖିଛି, ରକ୍ଷକ ନାୟକ। ଆଚ୍ଛା ଆଚ୍ଛା, ଆପଣଙ୍କର 3 ଗଳ୍ପ ପୁସ୍ତକ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇଛି, ତା ଭିତରେ ମୁଁ ଯେଦୂର ଜାଣୁଛି ବୋଧେ 20-22 ଲେଖେ ଗପ ଅଛି। ଏ ଗପମାନଙ୍କ ଭିତରୁ ସବୁଠୁ ଆପଣଙ୍କୁ କେଉଁ ଗପଟା ନିଜ ମନକୁ ବେଶୀ ଛୁଏଁ? ନିଜ ମନକୁ ଛୁଇଁବା କଥା ନୁହେଁ, ମୁଁ ସବୁଠୁ ବେଶୀ ମାନେ ଆପ୍ରିସିଏସନ୍ ପାଇଛି କେତେଗୁଡ଼ା ଗପରେ, ଯେମିତି ଗୋଟେ ଗପରେ ସେଇଟା ବହିରେ ନାହିଁ, ବହି ଛପା ହେଉଛି ମଲା ପ୍ରଜାପତି, ଆଉ ଗୋଟେ ବହି ଛପା ହେଉଛି ଗୋଟେ ମୂର୍ତ୍ତି ବୋଲି ଗୋଟେ ଷ୍ଟୋରୀ ବାହାରିଥିଲା ତାକୁ ପତ୍ରିକାରେ, ତାକୁ ବହୁତ ଲୋକ ଇଏ କଲେ। ଆଉ ଗୋଟେ ବ୍ରହ୍ମଜ୍ଞାନ ବନାମ ଖଣ୍ଡିଏ ପାନ, ହଁ ପଢ଼ିଛୁ ସେ ଗପ। ଆଉ ଗୋଟେ ହେଉଛି ଘୁଙ୍ଗା, ଘୁଙ୍ଗା ଗପ ଆପଣଙ୍କର ବହୁତ ପ୍ରସିଦ୍ଧ ଲାଭ, ଘୁଙ୍ଗା ବହୁତ ପ୍ରସିଦ୍ଧ ଲାଭ କଲା। ଆଉ ଘୁଙ୍ଗାର କିଛି ସତ୍ୟତା ଅଛି, କିଛି ସତ ଘଟଣା। କଟକ ବକ୍ସି ବଜାରରେ, ବକ୍ସି ବଜାରରେ ସେଇ ମଦ ଦୋକାନ ପାଖରେ, ମଦ ଦୋକାନ ପାଖରେ ସେଇଟା କିଛି, ତାପରେ ମୁଁ ଫ୍ରେମ୍ କରିଛି, ଷ୍ଟୋରୀ ଫ୍ରେମ୍ କରିଛି। ମୁଁ ଆପଣଙ୍କର ଉପନ୍ୟାସ ଭିତରକୁ ଆଉ ଥରେ ଆସେ, ଆପଣଙ୍କର ମୁଁ ନାଁ ଗୁଡ଼ିକ ଆଉ ଥରେ ପଢ଼ି ଦେଉଛି। ଆପଣ ଏ ପର୍ଯ୍ୟନ୍ତ 5 ଉପନ୍ୟାସ ଲେଖିଛନ୍ତି, ପ୍ରଥମ ଉପନ୍ୟାସ ନାଁ ହେଉଛି ଆର୍ଯ୍ୟଦାସର ଆତ୍ମଲିପି, ନବରବିରେ ପ୍ରକାଶିତ ହୋଇଥିଲା, ଏବଂ ତାପରେ ଲେଖିଛନ୍ତି ଜୟା ନୁହେଁ ଜୟା, ପରବର୍ତ୍ତୀ ଉପନ୍ୟାସ ହେଉଛି ଗୋଟିଏ କୁହୁ ଅନେକ ଉହୁ, ବାମପନ୍ଥୀ ଏବଂ ଗାୟକ। ପ୍ରଥମ 2 ଉପନ୍ୟାସ ଆମେ ପଢ଼ିଛୁ, ପଢ଼ିଲା ବେଳେ ଲାଗିଲା ଯେ ଆପଣ ନିଜ ବିଷୟରେ ଉପନ୍ୟାସ ଲେଖିଛନ୍ତି, ସତ? ନାଇଁ, କିଛି ସତ ଆଉ କିଛି ବାୟୋଗ୍ରାଫିକାଲ, ବାୟୋଗ୍ରାଫିକାଲ। ଆଚ୍ଛା, ଗୋଟିଏ କୁହୁ ଅନେକ ହୁ ଉପନ୍ୟାସ ଆପଣ ଲେଖିଛନ୍ତି ଓଡ଼ିଶାର ଜଣେ ପ୍ରଖ୍ୟାତ ଚଳଚ୍ଚିତ୍ର ମଞ୍ଚ ଅଭିନେତା ହେମନ୍ତ ଦାସଙ୍କ ବିଷୟରେ। ଆପଣ ହେମନ୍ତ ଦାସଙ୍କୁ ସୁମନ୍ତ ଦାସ ବୋଲି ଲେଖିଛନ୍ତି କାହିଁକି ମୁଁ ଜାଣିନି, କିନ୍ତୁ ସୁମନ୍ତ ଦାସ ହିଁ ଲେଖିଛନ୍ତି। ଏଇ ଉପନ୍ୟାସ ଲେଖିବାକୁ ଆପଣଙ୍କୁ ପ୍ରେରଣା କାହିଁକି ଓ କେଉଁଠୁ ମିଳିଲା? ସେ ହେମନ୍ତ ଦାସ ନିଜେ ପ୍ରେରଣା ଦେଇଥିଲେ ମୋତେ, କାରଣ ସେସବୁ ଯେଉଁ ଘଟଣା ମୋତେ କହିଛନ୍ତି, ତାଙ୍କ ଜୀବନରେ ଯେଉଁ ଟର୍ଚର ଦୁଃଖ ଅଛି, ହୃଦୟ ଦୁଃଖ ହୃଦୟ ଭିତରେ ଯେଉଁ ଗୁଡ଼ା ଜମିଥିଲା ସେ ମୋତେ କହିଛନ୍ତି। ସେମିତି ଗାୟକ ବାଳକୃଷ୍ଣ ଦାସ ମୋତେ ବହୁତ ଦୁଃଖରେ ସେ ତାଙ୍କ ଷ୍ଟୋରୀ ନ୍ୟାରେଟ୍ କରିଥିଲେ। ଆପଣ ବାମପନ୍ଥୀ ଲେଖିଛନ୍ତି, ଗୋଟେ କଥା କୁହନ୍ତୁ, ଆପଣ ଏମାନଙ୍କୁ ଯେହେତୁ ଅତି ନିକଟରୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ଅତି ଆନ୍ତରିକ ଭାବରେ ଜାଣିଛନ୍ତି, ତାଙ୍କ ଉପରେ ଉପନ୍ୟାସ ଲେଖିଛନ୍ତି ନିଜକୁ ମିଶାଇ, କିନ୍ତୁ ଆପଣ ଯାହାକୁ ଜାଣିନାହାନ୍ତି ତାଙ୍କ ବିଷୟରେ କ'ଣ ଉପନ୍ୟାସ ଲେଖିବେନି? ହଁ, ତାହା ଲେଖିବି। ଯୋଜନା କ'ଣ ଅଛି? ଯୋଜନା ଅଛି, କିନ୍ତୁ ଏ ବିଷୟରେ ଆଉ ଗୋଟେ ମୁଁ ଆଡ଼ିସନ୍ ଦେଉଛି, ଏରି କାଷ୍ଣର ଗୋଟେ ଜର୍ମାନ ପୋଏଟ୍ର ଗୋଟେ, ୱି ଆର୍ ହେଟେଡ୍ କ୍ରିଏଚର୍ସ ଦିଜ୍ ମଡର୍ଣ୍ଣ ପୋଏଟ୍ସ ସେ କହିଥିଲେ। ହଁ, କାହିଁକି ଇଫ୍ ୱାନ୍ ଅଫ୍ ଆୱାର ରିଲେଟିଭ୍ସ ଡାଏ ୱି କ୍ୱିକ୍ଲି ଫର୍ମ ଇଟ୍ ଟୁ ଏ ଷ୍ଟୋରୀ ଆଣ୍ଡ ସେଲ୍ ଇଟ୍, ବିକଜ୍ ମାନେ ଗୋଟେ ଘଟଣାଟା ଘଟିଗଲା, ଗୋଟେ ଘଟଣା ଘଟିଗଲା ନିଜର ଗୋଟେ ରିଲେସନ୍ର, ତା ଉପରେ ତୁମେ ଗୋଟେ ଷ୍ଟୋରୀ ଲେଖିଦେବ, ତାକୁ ବିକ୍ରି କରିଦେବ। ଆଚ୍ଛା, ଏଇ ଯେଉଁ ଉପନ୍ୟାସ କଥା କହିଲେ, ଉପନ୍ୟାସ ତ ଆପଣ ଆନ୍ତରିକ ଭାବରେ ଦେଖିଛନ୍ତି, କିନ୍ତୁ ଗପରେ କିଛି ଘଟଣା ନିଜସ୍ୱ, କିଛି ଘଟଣା ଆପଣଙ୍କର ହେଉଛି କଳ୍ପନା ପ୍ରସ୍ତୁତ, ୟା ବାହାରେ ଆପଣ ଗପ ପାଇଁ କାହାଣୀ କେଉଁଠୁ ଖୋଜିକି ପାଆନ୍ତି? କାହାଣୀ ଖୋଜିବା ମୋର ଗୁଣ
ଅନ୍ୟମାନଙ୍କ ଠୁ ମୁଁ ସେଇଟା ଟିକେ ଅଲଗା ଲୋକ ଯେ ମୁଁ ହଠାତ୍ ସକାଳେ ମର୍ଣ୍ଣିଂରେ ବୁଲୁଥିବି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବି ହଠାତ୍ ଉପରକୁ କେହି ଉପରକୁ ଅନାନ୍ତିନି ମୁଁ ଉପରକୁ ଅନିବି ଆରେ ଏଠି ଏତେ ବଡ଼ କୋଠାଟା ହେଇଗଲାଣି ଆରେ ଏଠି ତାର ଗୁଡ଼ାକ ସବୁ ଏମିତି ଯାଇଛି ଧୀରେ ଧୀରେ ଚିନ୍ତାଧାରାଟା ବଢ଼ିବ ଆଉ ଲୋକ ଗୋଟେ ଲୋକକୁ ମୁଁ ଭଲ ଭାବରେ ତାକୁ ମାର୍କ କରେ ଏ ଲୋକର କ'ଣ କାହିଁକି ଆସୁଛି ମୋତେ କିଏ ଗୋଟେ 10 ଟଙ୍କା ମାଗିଲା କାହିଁକି 10 ଟଙ୍କା ମାଗିଲା ହଁ ଆଉ ମୋର ବହୁତ ଗପ କରିବାକୁ ଭଲ ଲାଗେ ଏ ରିକ୍ସାବାଲାଙ୍କ ସାଙ୍ଗରେ ଦିନେ ଦେଖୁଛୁ ଗୋଟେ ରିକ୍ସାବାଲା ମୋତେ କହୁଛି ଆଜ୍ଞା ମୁଁ ମୂର୍ଖ ନୁହେଁ ମୁଁ ପାଠ ପଢ଼ିଛି ମୁଁ ଜନତା ଥିଏଟରରେ ଥିଲି ଗୌରୀ ମିଶ୍ର ଆରିକା ସମସ୍ତେ ଯେତେବେଳେ ଅଭିନୟ କରୁଥିଲେ ମୁଁ ତାଙ୍କ ସାରା ଅଭିନୟ କରୁଥିଲି ବୋଲେ ତୋର ପିଲାପିଲି କ'ଣ ନା ମୋର ଗୋଟେ ଝିଅ ସେ ପଢ଼ୁଛି ଏଠି ଇନ୍ଦିରା ଗାନ୍ଧୀ କଲେଜରେ ଗୋଟେ ପୁଅ ଚାକିରି କରୁଛି ଆଉ ଗୋଟେ ପୁଅ ସ୍କୁଲରେ ପଢ଼ୁଛି ମୁଁ ଘରକୁ ଯାଏନି ମୁଁ ଏ ରିକ୍ସାରେ ଶୁଏ କାହିଁକିନା ମୁଁ ମଦ ପିଏ ମୋତେ ଘରେ ଭର୍ତ୍ତି କରିଦିଅନ୍ତିନି ଏଇଥିରୁ ସବୁ ଷ୍ଟୋରି ବାହାରେ ମାନେ ଏ ତ ଚଳନ୍ତି କାହାଣୀ ଗୋଟେ ଗୋଟେ କାହାଣୀ ଯେଉଁ ଚରିତ୍ରମାନଙ୍କୁ ବ୍ୟବହାର କରନ୍ତି କାହାଣୀ ଦେହରେ ଏମାନେ ଜୀବନ୍ତ ନା ଏମାନେ କଳ୍ପନା ପ୍ରସ୍ତୁତ କଳ୍ପନା ପ୍ରସ୍ତୁତ କିଛି ଜୀବନ୍ତ କିଛି କଳ୍ପନା ଦୁଇଟା ଉଭୟ ମିଶିକି କରିବାକୁ ପଡ଼ିବ ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରେ ଆପଣଙ୍କର ଗୋଟେ ସିରିଜ୍ ଗପ ଅଛି ଯେଉଁ ଗପରେ ରାନୀ ଦାସ ବୋଲି ଜଣେ ଝିଅ ଥାଏ ସେ ଓଡ଼ିଶୀ ନାଚ କରୁଥାଏ ଏବଂ ପ୍ରଶାନ୍ତ ଦାସ ବୋଲି ଜଣେ ପୁଅ ଯିଏକି IAS ପରୀକ୍ଷା ପାଇଁ ପ୍ରିପେୟାର କରୁଥାଏ ଏଇ ଅବସ୍ଥାରେ ଗପ ଗୁଡ଼ିକ ଆରମ୍ଭ ହୁଏ ଏବଂ ରାନୀ ଦାସ ତାକୁ ପ୍ରତିଶ୍ରୁତି ଦେଇଥାଏ ଇଏ ଲୋକ IAS ପାଇଲା ପରେ ମୁଁ ତାକୁ ବାହା ହେବି ଏଇ ବ୍ୟାକ୍ଗ୍ରାଉଣ୍ଡରେ ଆପଣ ପ୍ରାୟ 5ଟି ଖଣ୍ଡେ ଗପ ଲେଖିଛନ୍ତି ପ୍ରେମିକାର ସାନ ଭଉଣୀ ପ୍ରେମିକାର କଳା ପତାକା ପ୍ରଦର୍ଶନ ଏହିପରି ଏ ଗପ ଗୁଡ଼ିକ କାହା ଉପରେ କାହାର ପ୍ରଭାବରେ କେମିତି ଲେଖିଛନ୍ତି କାହାର ପ୍ରଭାବ ନୁହେଁ ସେ ଗୋଟେ ସମୟ ଆସେ ସେଇ ସମୟ ଦେହରେ ଗୋଟେ ରକମର ଚିନ୍ତାଧାରା ବାହାରେ ଚିନ୍ତାଧାରା କ'ଣ ନା ୟୁ ଫିଲ୍ ଲିଟିଲ୍ ମାନେ ଅଫକୋର୍ସ ଲେଟଲି ଆଫ୍ଟର୍ ବିଙ୍ଗ ମ୍ୟାରେଡ୍ ଆଣ୍ଡ ହାଭିଂ 4 ଚିଲଡ୍ରେନ୍ ହଠାତ୍ ସମ୍ବଡ଼ି ୱାଣ୍ଟସ୍ ଟୁ ବି ରୋମାଣ୍ଟିକ୍ ସମ୍ବଡ଼ି ୱିଶେସ୍ ଇଟ୍ ଅଲ୍ସୋ ହଁ ସେ ସମୟରେ ଚରିତ୍ର ଗୋଟେ ତିଆରି ହେଇଯାଏ ଚରିତ୍ର ଗୋଟେ ଆଖି ଆଗରେ ଦେଖାଯାଏ ଆରେ ଇଏ ଝିଅଟା ସେଠି ଲାଗିଛି ଆଚ୍ଛା ହଉ ଠିକ୍ ଅଛି ମୁଁ ଲାଗିଥିଲେ ତ ହେଇଥାନ୍ତା ନା ପୁଣି ମୁଁ ଲାଗିଲେ ଆରେ ମୋର 4ଟା ପିଲା ଅଛି ହଁ ଏଇସବୁ ଧିଅରୁ ଚିନ୍ତା କରିକିରି ତାକୁ ମୁଁ ମୋ ମାନେ ପର୍ସନାଲିଟିକୁ ତାଙ୍କ ଉପରେ ଇମ୍ପୋଜ୍ କରି ମୁଁ କରିଦିଏ ତାକୁ ଗପ କରିଦିଏ ଯେମିତି ହେ ଲୋକମାନେ ତୁମମାନେ କ'ଣ କରୁଛ ଏରୋଷ୍ଟ୍ରାଟସ୍ ଅଥବା ହେ ଲୋକମାନେ ତୁମମାନେ କ'ଣ କରୁଛ ସେ ଓଡ଼ିଶୀ ନାଚ ହେଉଛି ଓଡ଼ିଶୀ ନାଚ ହେଉଛି ମନ୍ତ୍ରୀ ପଳେଇ ଯାଉଛି ତାକୁ ଧରୁଛି ଜନଗଣମନ ହେଉଛି ହଁ ସେଇଟା ତାର ପ୍ରେମିକ କରିପାରିବନି ସେ ଓଡ଼ିଶୀ ନର୍ତ୍ତକୀର ପ୍ରେମିକ କରିପାରିବନି ଏଇଟା ମୁଁ କରିପାରିବି ସବୁ ଗପର ନାୟକ ଆପଣ ବେଳେବେଳେ ହେଇଯାଆନ୍ତି ହଁ ଆପଣ ଏତିକି ଯେତିକି ମୁଁ ଜାଣିଛି ଆପଣଙ୍କ ବିଷୟରେ ଆପଣ ଅପର୍ଯ୍ୟାପ୍ତ ପରିମାଣରେ ଦେଶୀ ଓ ବିଦେଶୀ ସାହିତ୍ୟ ପଢ଼ନ୍ତି ସାହିତ୍ୟ କଥା କହୁଛି ଅପର୍ଯ୍ୟାପ୍ତ ପରିମାଣରେ ପଢ଼ନ୍ତି ଇଂରାଜୀ ରଷିଆନ୍ ଫ୍ରେଞ୍ଚର ଅନୁବାଦ ବି ପଢ଼ନ୍ତି ଆପଣଙ୍କୁ କେଉଁ ସାହିତ୍ୟିକ ବେଶୀ ପରିମାଣରେ ପ୍ରଭାବିତ କରିଛନ୍ତି ବିଦେଶିଆ ପ୍ରଥମେ ମୁଁ କହୁଛି ଯେ ଦି ଗ୍ରେଟେଷ୍ଟ ଅଫ୍ ଅଲ୍ ଇଜ୍ ସେକ୍ସପିୟର ତାକୁ ଟପିକ୍ ଆଉ କେହି ଯାଇପାରିନାହାନ୍ତି ତାପରେ ସବୁଠୁ ମୋତେ ପ୍ରଭାବିତ କରିଛନ୍ତି ଦୋସ୍ତୋଏସ୍କି ରଷିଆନ୍ ରାଇଟର୍ ଆଜ୍ଞା ଆଉ ଜଣେ ଜର୍ମାନ୍ ଫିଲୋସଫର୍ ନିଜେ ଆଜ୍ଞା ଦସ୍ପେକ୍ ଜରାଥୃଷ୍ଟ୍ରା ସେ ବହି ପଢ଼ିକିରି ମୁଁ ମାନେ 3 ବର୍ଷ 4 ବର୍ଷ ପାଗଳ ହେଇଯାଇଥିଲି ଆଉ ଶୋପେନହାୟର ଭଲ ଲାଗେ ଫିଲୋସଫର୍ସ ଭଲ ଲାଗେ ଆଇ ଏମ୍ ଏ ଭେରି ସିରିୟସ୍ ରିଡ଼ର୍ ଆଉ ମୋର ଗୋଟେ ସାଙ୍ଗ ଥିଲା KK ଶର୍ମା ବୋଲି ମୁଁ ପଢ଼ୁଥିଲି ମୁଁ ଯେତେବେଳେ ଚାକିରି କରୁଥିଲି ସିଏ କହିଲା ଆରେ କ'ଣ ଷ୍ଟାନଲେ ଗାର୍ଡନର କ'ଣ ଏଇ ଡିଟେକ୍ଟିଭ୍ ନୋଭେଲ୍ ପଢ଼ୁଛୁ ପଢ଼ିବାର ଯଦି ଅଛି ଏଇ 10-30 ବହିଟା କ୍ରାଇମ୍ ଆଣ୍ଡ ପନିସମେଣ୍ଟଟା ମୋତେ ଦେଲା ହେଲେ ପଢ଼ 50 ପୃଷ୍ଠାରେ କ୍ରାଇମ୍ ଲେଖା ହେଇଛି ଆଉ 350 ପୃଷ୍ଠାରେ ପନିସମେଣ୍ଟ ଲେଖା ହେଇଛି ହଁ ଦିସ୍ ନିଡ଼୍ସ ଏ ମେଟିକ୍ୟୁଲସ୍ ରିଡ଼ିଂ ଆଚ୍ଛା ହଉ ଠିକ୍ ଅଛି ଓଡ଼ିଆର ଓଡ଼ିଆ ଭାଷାରେ କେଉଁ ଲେଖକ ଓଡ଼ିଆ ଭାଷାରେ ମୋର ସର୍ବଶ୍ରେଷ୍ଠ ଲେଖକ ହେଉଛନ୍ତି ଫକୀରମୋହନ ସେନାପତି କାହିଁକି ବି ତାହା ମୁଁ କହିଦେଉଛି ଫକୀର ସେନାପତି ଓପନିଂ ଲାଇନ୍ଟା ଏମିତି କରିଥିବେ ୟୁ ଆର୍ ବାଉଣ୍ଡ ଟୁ ରିଡ଼୍ ଫକୀରମୋହନ ସେନାପତି ମୁଁ କଲେଜରେ ପଢ଼ୁଥିଲି ସ୍କୁଲରେ ପଢ଼ୁଥିଲି କଲେଜରେ ପଢ଼ୁଥିଲି ବର୍ତ୍ତମାନ ବି ପଢ଼ୁଛି ଷ୍ଟିଲ୍ ଆଇ ଲଭ୍ ଦୋଜ୍ ଷ୍ଟୋରିଜ୍
ଆଉ ପାରାଗ୍ରାଫ୍ଟା ସେ ଏମିତି ଭାବରେ ଏଣ୍ଡ କରିବେ ଯେ ନେକ୍ସଟ ପାରାକୁ ଯିବା ପାଇଁ ତୁମେ ବାଧ୍ୟ। ଯେଉଁଟା ମୁଁ ଅନୁକରଣ କରିଛି ତାଙ୍କ କତିରୁ, ମୋ ଫାର୍ଷ୍ଟ ଓପନିଂ ଲାଇନ୍ଟା ଏମିତି ଲେଖିବି ମୋ ଷ୍ଟୋରିର ଯେ ଲୋକ ବାଧ୍ୟ ହେବେ। ଯେମିତି ପ୍ରେମିକାର ସାନ ଭଉଣୀର ଫାର୍ଷ୍ଟ ଲାଇନ୍, ଯିଏ ଭୁଲିଯାଏ ସେ ପ୍ରେମିକା, ଯିଏ ଭୁଲେ ନା ସେ ପ୍ରେମିକାର ସାନ ଭଉଣୀ। ଯେ ତ କବିତାର ପ୍ରଥମ ଲାଇନ୍ ଭଳିଆ, ଗୀତର କବି ପ୍ରଥମ ଲାଇନ୍ ଭଳିଆ ଲାଗୁଛି, ଗୀତର ପ୍ରଥମ ଲାଇନ୍। ଫଟ୍ କରି ଲୋକ କ'ଣ କ'ଣ ପ୍ରେମିକା ଭୁଲିଗଲା, ପ୍ରେମିକାର ସାନ ଭଉଣୀ ଭୁଲିଲାନି, ଗପ କହୁଥିଲେ। ହଁ, ଆଉ ଗୋଟେ ଗପର ଫାର୍ଷ୍ଟ ଲାଇନ୍ ଅଛି, ଯେମିତିଆ ପ୍ରେମ ଯାହାକୁ ଦୁନିଆ ପ୍ରେମ କହନ୍ତି, ଯାହାକୁ ପ୍ରେମ ବୋଲି କହି ଲୋକ ଘୃଣା କରନ୍ତି, ଯାହା ପ୍ରକୃତରେ ପ୍ରେମ ନୁହେଁ ସେଇ ବିଷୟରେ ଗୋଟେ ଗପ। ଆପଣଙ୍କ ଗପ ପଢ଼ିଲା ବେଳେ ଲାଗେ ଯେମିତି ଗପର ଯିଏ ଚରିତ୍ର, ମୁଖ୍ୟ ଚରିତ୍ର ବା ଯେଉଁ ହିରୋ କହୁଛନ୍ତି, ଇଏ ଗୋଟିଏ ଯୁବକ ଯାହା ବୟସ ହେଉଛି 17-25 ବର୍ଷ ଭିତରେ ହେଇଥିବ, ଇଏ ସିନେମା ହଲ୍ ସାମ୍ନାରେ, କଲେଜ ସାମ୍ନାରେ କିମ୍ବା ଛକମାନଙ୍କରେ ଖଟି କରୁଥିବ, ଗପଟପ କରୁଥିବ, ଝିଅ, ସିନେମା, କ୍ରିକେଟ ଏ ବିଷୟରେ ବେଶୀ ଆଲୋଚନା କରୁଥିବ, ଏମିତି ଗୋଟେ ଯୁବକ ଯୁବକ ଲାଗେ। ଏବଂ ଆପଣ ବର୍ତ୍ତମାନ କହୁଥିଲେ ଯେ ଏଇ ଗପଗୁଡ଼ିକ ଭିତରେ ବାୟୋଗ୍ରାଫିକାଲ, ଅଟୋବାୟୋଗ୍ରାଫିକାଲ ଏମିତି ଜିନିଷ ସବୁ ଅଛି, ଅର୍ଥାତ୍ ଆପଣ ସେ ଗପମାନଙ୍କର ନାୟକ ଇଣ୍ଡାଇରେକ୍ଟଲି, ଆପଣ ସେଇ ଯେଉଁ ଏଇ ବୟସରୁ ସେ 17-24 ରେଞ୍ଜ ଭିତରକୁ କେମିତି ଖସି ଆସିପାରନ୍ତି? ମୁଁ ସେଇ ବୟସ ଭିତରେ ନ ରହିଲେ ମୁଁ କିଛି କ୍ରିଏଟ୍ କରିପାରିବିନି। ମୋତେ ପୁଣି ଭାବିବାକୁ ପଡ଼ିବ ଯେ ମୋତେ ରବିଶଙ୍କର 70 ବର୍ଷରେ ଗୋଟେ 18 ବର୍ଷ ଝିଅକୁ ବାହାହେଲା, ଆଉ ମୁଁ କାଇଁ ବାହା ହେଇଯିବା ଏବଂ ମାନସିକ ସ୍ତରରେ ଯୁବକ ହେଇ ରହିବା ମାନସିକ ସ୍ତରରେ ସେଇଟା ନିହାତି ଜରୁରୀ। ଆପଣଙ୍କୁ ଲୋକମାନେ କହନ୍ତି, ଆଉ ଆପଣ କ'ଣ କହୁଛନ୍ତି ଏଇ ଯେଉଁ ଯେମିତି ଆଜିକାଲି ଗପ ବାହାରୁଛି, ଗପ ଅଧିଏରେ କାହାଣୀ ନାହିଁ, କ'ଣ ସେ ବାବୁ ଏମିତି ବସିଛନ୍ତି, ଅନେଇକି ସଜନା ଅନେଇଛି, ହଳଦୀ ବସନ୍ତ ବସିଛି, ତାପରେ ସେଠୁ ଭାବି ଭାବିକି ଗଲେ, ସେଠୁ ଅଫିସରେ ଗଲେ, ଅଫିସରେ ଭାବିଲେ, ଭାବି ଭାବିକି ସେଠୁ ଆସିଲେ, ଫେରିକି ଆସିଲେ ପରିବା ବ୍ୟାଗ୍ଟା ଆଣିକି ଘରଣୀ ହାତରେ ପଠାଇଦେଲେ, ଏଇଟା କ'ଣ ଗପ? ଗପ କିଛି ନାହିଁ। କିନ୍ତୁ ଆପଣ ଯେତେ ଗପ ଆଜି ପର୍ଯ୍ୟନ୍ତ ଲେଖିଛନ୍ତି ବା ଉପନ୍ୟାସ ଲେଖିଛନ୍ତି, ଏମିତି କିନ୍ତୁ କିଛି ବିଷୟବସ୍ତୁ ଅଛି ଯାହା ଆପଣ ଏପର୍ଯ୍ୟନ୍ତ ଛାଡ଼ି ଯାଇଛନ୍ତି ଓ ଆଗାମୀକାଲି ଲେଖିବାକୁ ଆପଣଙ୍କର ଇଚ୍ଛା ଅଛି? ଏଇ ଯେଉଁ ଆର୍ଯ୍ୟଦାସର ଆତ୍ମଲିପି କହିଲେନି, ସେଇଟା ଆକ୍ଚୁଆଲି ଆର୍ଯ୍ୟଦାସ ନାଁଟା, ଦ୍ୟାଟ୍ସ ଏ ପ୍ରୋକ୍ୟୁର୍ଡ ନେମ୍, ଆଇ ହାଭ୍ ଆଡ଼ପ୍ଟେଡ଼୍ ଦ୍ୟାଟ୍ ନେମ୍। ସେଇଟା ସ୍ୱୀକୃତି ନାଁରେ ବାହାରିଥିଲା, ତାକୁ ପରବର୍ତ୍ତୀ କାଳେ ବହିରେ ଜୟା ନୁହେଁ ଜୟା ହେଇକି ବାହାରିଲା। ତାପରେ ଆର୍ଯ୍ୟଦାସର ଆତ୍ମଲିପି ମୁଁ ଲେଖିଲି, ଲେଖିକିରି ମୁଁ ଫାର୍ଷ୍ଟ ପାର୍ଟ ଦେଇଛି ଅବିକା ପ୍ରିଣ୍ଟ କରିବା ପାଇଁ, ସେ ବହି ଜଗତରେ ତା'ର ସିରିଏଲ୍ ବାହାରୁଛି ଆଉ ସେମାନେ ପ୍ରିଣ୍ଟ କରିବେ। ଆପଣ ବିଶ୍ୱାସ କରିବେନି, ମୁଁ ନିଅର୍ଲି 1000 ପେଜେସ୍ ଲେଖିସାରିଲିଣି ଫୁଲ୍ ସ୍କେପ୍ରେ, ଏବଂ ପ୍ରୋବ୍ଲି ଆହୁରି 1000 ହେବ, କାରଣ ମୁଁ ସେଥିରେ ଟିକି ନେଇକି ଲେଖିଛି ଗୋଟେ ମାନେ କଳାକାର ଜୀବନର ଟର୍ଚର୍, ଅଧପତନ, ଉତ୍ଥାନ ସବୁ ଜିନିଷ ଲେଖା ହେଇଛି। କିନ୍ତୁ ଗୋଟେ ସମୟରେ ଓଡ଼ିଶାରେ ମୁଁ ପ୍ରକୃତରେ ସଙ୍ଗୀତ ବିଷୟରେ ଆଲୋଚନା କରିବାକୁ ଇଚ୍ଛା କରିନଥିଲି, କିନ୍ତୁ ଆପଣ କହିଲେ ବୋଲି ଆଲୋଚନା କରିବାକୁ କରୁଛି। ଗୋଟେ ସମୟରେ ଓଡ଼ିଶାରେ ଯେତେବେଳେ ସଙ୍ଗୀତର ଗୋଟେ ନିର୍ଦ୍ଦିଷ୍ଟ ଶୀର୍ଷ ବିନ୍ଦୁରେ ଆପଣ ଥିଲେ, ଯେଉଁ ଜନପ୍ରିୟ ଲୋକପ୍ରିୟ ସଙ୍ଗୀତ ହେଉ, ଚାଲୁ ଗୀତ ହେଉ, ଭଜନଠୁ ଆରମ୍ଭ କରି ଆଧୁନିକ ସିରିୟସ୍ ଗୀତ ହେଉ, ଏସବୁଥିରେ ଆପଣ ଏକ୍ସେଲ୍ କରିଥିଲେ, ଆପଣଙ୍କ ଜୀବନରେ ଦୁଃଖ କ'ଣ ଥିଲା, ଟର୍ଚର୍ କ'ଣ ପାଇଥିଲେ ଆପଣ? ଦୁଃଖ ଆକ୍ଚୁଆଲି ମୁଁ କିଛି ପାଇନି, ମୁଁ କହିବାକୁ ଗଲେ ଆଇ କ୍ରିଏଟ୍ ସରୋ ଆଣ୍ଡ ଏନ୍ଜୟ ଇଟ୍। ଏବଂ ୟୁ ଅଲସୋ କ୍ରିଏଟ୍ କଣ୍ଟ୍ରୋଭର୍ସି ଆବାଉଟ୍ ୟୋର ସେଲ୍ଫ। ଆଉ ଗୋଟେ ଉତ୍ତର ଦିଅନ୍ତୁ ଆମକୁ, ସାହିତ୍ୟରେ ଆଜିକାଲି ଯେଉଁମାନେ ସାହିତ୍ୟ ସୃଷ୍ଟି କରୁଛନ୍ତି, ଓଡ଼ିଶା କେବଳ ନୁହେଁ, ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ସବୁ ଜାଗାରେ ବିଭିନ୍ନ ସଂସ୍ଥା ତରଫରୁ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ, ସରକାରଙ୍କ ତରଫରୁ, ଅର୍ଦ୍ଧ ସରକାରୀ ସଂସ୍ଥାମାନଙ୍କ ତରଫରୁ ଅପର୍ଯ୍ୟାପ୍ତ ପରିମାଣରେ ପୁରସ୍କାର ଘୋଷଣା କରାଯାଉଛି, ବିଭିନ୍ନ ସାହିତ୍ୟକୁ ସମ୍ମାନିତ କରାଯାଉଛି, ଏ ପୁରସ୍କାରର ଅର୍ଥଟା କ'ଣ ବୋଲି ଆପଣ ଭାବୁଛନ୍ତି? କାହାକୁ ଆପଣ ପୁରସ୍କାର ବୋଲି କହିବେ? ନୋବେଲ ପ୍ରାଇଜ୍କୁ ତ ପୁରସ୍କାର ବୋଲି ମୁଁ କହିବିନି, କାରଣ ସେଠି ବି ଲବି ଚାଲିଛି, ଆଉ ଏଠି ଲବି ହେବା କ'ଣ ଅସମ୍ଭବ କ'ଣ? ନା, ମୁଁ ଲବିର କଥାଟା କହୁନାହିଁ, ମୋ କହିବା ଉଦ୍ଦେଶ୍ୟ ହେଉଛି କିଏ କ'ଣ ଲବି କଲା ପ୍ରକୃତରେ, ତାକୁ ତ ପ୍ରମାଣ କେହି କରିପାରିବନି, କହି କିଛି ଲାଭ ହେବ ନାହିଁ। ପୁରସ୍କାର ପାଇବାଟା ଜଣେ ସାହିତ୍ୟିକ ପାଇଁ ଏକ ମୁଖ୍ୟ ବିଷୟବସ୍ତୁ ହେବା ଉଚିତ ନା ତା ଲାଗି ପୁରସ୍କାର ଅନ୍ୟ କିଛି ହେଇପାରେ? ନାଇଁ, ସାହିତ୍ୟିକ କିଛି ଆର୍ଥିକ ସୁଯୋଗ ମିଳେ, କିନ୍ତୁ ପୁରସ୍କାର କ'ଣ, ଦସ୍ତବସ୍କି କ'ଣ ପୁରସ୍କାର ପାଇଥିଲା, କି ମୋପାସା କ'ଣ ପାଇଥିଲା, କି କାଳିଦାସ କ'ଣ ପାଇଥିଲେ? ଆପଣଙ୍କ ଏ ପର୍ଯ୍ୟନ୍ତ ଜୀବନର ସାହିତ୍ୟ କ୍ଷେତ୍ରରେ ଶ୍ରେଷ୍ଠ ପୁରସ୍କାରଟି କ'ଣ? କିଛି ନାହିଁ। ଆପଣଙ୍କ ପାଠକମାନଙ୍କ ପାଖରୁ ପାଇଥିବା ପତ୍ର ଭିତରୁ ସବୁଠୁ ଶ୍ରେଷ୍ଠ ପୁରସ୍କୃତ ପତ୍ର କେଉଁଟିକୁ ଆପଣ କହିବେ?
ଜଣେ ଭଦ୍ରମାଳା ବନଜା ଦେବୀ, ସେ ମୂର୍ତ୍ତି ବୋଲି ଗୋଟେ ଷ୍ଟୋରି ପଢ଼ିକିରି ଗୋଟେ ଚିଠି ଲେଖିଥିଲେ, ସେ ଚିଠି ମୁଁ ରଖିଛି ଆଜି ପର୍ଯ୍ୟନ୍ତ। ମୂର୍ତ୍ତି ଗପରେ ଆପଣ ସେ ଆମେରିକାର ଜଣେ ପିଲା ଫେରି ଆସିଛି, ଓଡ଼ିଆ ପିଲା ଓଡ଼ିଶାକୁ ଆସି ଦୋଳମୁଣ୍ଡି ଛୋଳ ରଥଯାତ୍ରା ଦେଖୁ ଦେଖୁ ତା ଦେହରେ ଗୋଟେ କାଠ ଜଣଙ୍କୁ ମୂର୍ତ୍ତି ତିଆରି କରିବା କହିଛି, ଯେଉଁ କାଠଗଣ୍ଡି କଥା କହିଛନ୍ତି, ଗପ ପଢ଼ିକି କେମିତି ପ୍ରକୃତରେ ଲାଗିଥିଲା ବନଜା ଦେବୀଙ୍କୁ? ସେ ବନଜା ଦେବୀ ଗୋଟେ ଲେଖିଥିଲେ, ସେ କହିଲେ ପ୍ରକୃତରେ ଆପଣ ଗୋଟେ ବଡ଼ କଥା କହିଛନ୍ତି ଯେ ଅଦରକାରୀ କାଠଗୁଡ଼ା ତାଞ୍ଚିକି ବାହାର କରିଦେବା ହେଉଛି କଳା, ଅଦରକାରୀ ପଥର ଗୁଡ଼ାକ ତାଞ୍ଚିକି ବାହାର କରିଦେବା ହେଉଛି ମୂର୍ତ୍ତି ଗଢ଼ିବା, ଅଦରକାରୀ ନୋଟ୍ ଗୁଡ଼ା ବାହାର କରିଦେବା ହେଉଛି ସଙ୍ଗୀତ। ହଁ, ଏଇଟା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ମୁଁ ଆପଣଙ୍କୁ ବହୁତ ବହୁତ ବଧେଇ ଦେଉଛି। ଆପଣଙ୍କ ଗପ ମୁଁ ଟିକେ ବ୍ୟକ୍ତିଗତ ଭାବରେ କହିଲେ ଉଚିତ ହେବ, ମୁଁ ପ୍ରାୟ ଆପଣଙ୍କର ଯେତେ ଗପ ବାହାରିଛି ପ୍ରାୟ ସବୁ ଗୁଡ଼ିକ ପଢ଼ିଛି, ଉପନ୍ୟାସରୁ ଅଧା ଅଧିଠୁ ଅଧିକ ପଢ଼ିଛି। ଆପଣଙ୍କ ଗପରେ ବା ଉପନ୍ୟାସରେ ଗୋଟେ ଭାଷା ଆପଣ ବ୍ୟବହାର କରନ୍ତି, ଯେଉଁ ଭାଷା ପଞ୍ଚ ଲାଇନ୍ ଥାଏ ତା ଦେହରେ ଛୁଇଁପାରେ ମନକୁ ଏବଂ ଲାଗେ ଯେ ମୋ ସହିତ ସିଧାସଳଖ ଜଣେ ବସିକି କଥାବାର୍ତ୍ତା ହେଉଛି, ଏ ଭାଷାର ଶୈଳୀର ପ୍ରଭାବ କେମିତି ଆପଣଙ୍କ ଉପରେ ପଡ଼ିଲା? ସେଇଟା ହେଉଛି ମୋର, ଆଇ ଏମ୍ ଏ ଗୁଡ଼୍ ଷ୍ଟୋରି ଟେଲର। ଏମିତି ବସିକି ଗପ ବସିକିରି ଗପିବା ପାଇଁ ମୁଁ ଯେତେବେଳେ ଗପ ଲେଖେ ଆଗେ ଗପ ଲେଖେନି, ଆଗେ କ'ଣ କରେ ନା ସେଇ ଗପଟାକୁ ଏକ୍ସପେରିମେଣ୍ଟ କରେ, ପ୍ରତି ଶୁଣନ୍ତୁ ଏମିତି ଗୋଟେ ପ୍ଲାନ୍ କରିଛି, ହଁ ଏ ଗପଟା କେମିତି ହେବ, ମୁଁ ଗୋଟେ ଆଗରୁ ଇନ୍ସପାୟାର୍ଡ଼ ହୋଇକିରି ଗୋଟେ ଲାଇନ୍ କହୁଛି, ଗୋଟେ ବିରାଟ ବଡ଼ ଲୋକ ଅଛି, ତାର ସ୍ତ୍ରୀ ଅଛି, ତା ସ୍ତ୍ରୀ ଭାରି ସୁନ୍ଦର, ତାର 5ଟା ପିଲା, ସ୍ତ୍ରୀ ଇଣ୍ଡିଫରେଣ୍ଟ, ଷ୍ଟୋରିର ବିଗିନିଂ ଏଣ୍ଡ ମୁଁ ଭାବିନି ପର୍ଯ୍ୟନ୍ତ। ହଁ, ବା ସେ ବଡ଼ ଲୋକ ଜମିଦାର, ତାର ବହୁତ ପଇସା, ତେଣୁ ଦିନେ ତା ସ୍ତ୍ରୀକୁ ପଚାରିଛି ତମେ କାହିଁକି ଏତେ ଆବସେଣ୍ଟ ମାଇଣ୍ଡେଡ଼, ୱାଇ ଆର୍ ୟୁ ସୋ ଇଣ୍ଡିଫରେଣ୍ଟ। ସେ କହିଛି ତମେ ଜାଣିଛ ତମର 5ଟା ପିଲା ଭିତରୁ ଗୋଟା ପିଲା ତମର ନୁହେଁ। ଏଇ କଥାଟା କ'ଣ ରିଆକ୍ସନ୍ ହେଲା ରତିବାବୁଙ୍କ ମୁହଁ ଉପରେ, ହଁ କି ଆଉ କାହା ଆଗରେ କହିଲେ, ସେଇ ଜିନିଷଟା ମୁଁ ଚିନ୍ତା କରି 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 ଗପ କରୁ କରୁ ଡେଭେଲପ୍ କରିଦିଏ, ଗପ କହୁ କହୁ ମୁଁ ଡେଭେଲପ୍ କରେ। ମୋତେ ଲାଗୁଛି ବୋଧେ ଆମେ ଏଇଠି ଏଇଠି କାର୍ଯ୍ୟକ୍ରମକୁ ରଖିବା, ତା ପୂର୍ବରୁ ଦର୍ଶକ ବନ୍ଧୁଙ୍କ ସହିତ ସିଧାସଳଖ ଟିକେ କଥାବାର୍ତ୍ତା ହୋଇଯାଏ। ଏଇ ଅଳ୍ପ ସମୟ ପୂର୍ବରୁ ଅକ୍ଷୟ ବାବୁ, ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି ଯେଉଁ କଥା କହିଲେ, ସେ ଜଣେ ହେଉଛନ୍ତି ଭଲ ଷ୍ଟୋରି ଟେଲର, ଭଲ କାହାଣୀ କହିପାରନ୍ତି। ତାଙ୍କ ସହିତ ବସିଲା ବେଳେ, ତାଙ୍କ ସହିତ କାହାଣୀ ଶୁଣିଲା ବେଳେ ଜଣେ ଲୋକ ଚମତ୍କୃତ ହୋଇଯାଏ, କାହାଣୀର ଯେଉଁ ଭଙ୍ଗୀ, ଯେଉଁ ଚେଞ୍ଜ ଆସେ, ଜର୍କସ୍ ଆସେ ତା ଦେହରେ। ଏଇ ପ୍ରକାର କାହାଣୀ କହି କହି 64 ମସିହାରୁ 99 ମସିହା ପର୍ଯ୍ୟନ୍ତ ଅପର୍ଯ୍ୟାପ୍ତ ଗପ ଉପନ୍ୟାସ ଲେଖିଛନ୍ତି। ମୁଁ ଆଶା କରୁଛି ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଏ କାର୍ଯ୍ୟକ୍ରମ ଦେଖୁଥିବେ ସେମାନଙ୍କ ଭିତରୁ ଅଧିକାଂଶ ସେ ଗଳ୍ପ ଉପନ୍ୟାସ ପଢ଼ିଥିବେ, ଏବଂ ଆମେ ଦୂରଦର୍ଶନ ତରଫରୁ ଏଇ ଅକ୍ଷୟ ମହାନ୍ତିଙ୍କୁ, ଯାହାକୁ ଏକଦା ଆମେ ଏକଦା ମାନେ ସବୁଦିନ ପ୍ରାୟ ସଙ୍ଗୀତ ମାଧ୍ୟମରେ ଦେଖୁ, ଜଣେ ସାହିତ୍ୟିକ ହିସାବରେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିଥିବାରୁ ବୋଧହୁଏ ତାଙ୍କ କଥାରୁ ଯାହା ଜଣାପଡ଼ିଲା, ବୋଧହୁଏ ପ୍ରଥମ ଥର ପାଇଁ ସାହିତ୍ୟିକ ହିସାବରେ ଉପସ୍ଥାପିତ କରିଥିବାରୁ, ଯେମିତି ୟା ପୂର୍ବରୁ କୌଣସି ପତ୍ରିକାରେ, ସମ୍ବାଦପତ୍ରରେ, ଆକାଶବାଣୀ ମାଧ୍ୟମରେ, ଏପରିକି ଆମ ଦୂରଦର୍ଶନ ମାଧ୍ୟମରେ ଆଗରୁ ହୋଇନଥିଲା, ଆମେ ପ୍ରଥମରୁ କରିଥିବାରୁ ଓ ସେ ଏଥିପାଇଁ ଆମକୁ ସମ୍ମତି ଦେଇଥିବାରୁ, ଏଠି ଉପସ୍ଥିତ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ମୋର ଶେଷ ପଦ କଥା ହେଉଛି ଯେ ସାହିତ୍ୟ ଜଗତରେ ମୁଁ କୌଣସି ପୁରସ୍କାର ପାଇନି, ଆଜି ଯେଉଁ ମୋ ଦର୍ଶକଙ୍କ କତିରେ ଆପଣ ପହଞ୍ଚାଇ ପାରିଲେ ମୋତେ, ଏଇଟା ମୋର ପ୍ରଥମ ପୁରସ୍କାର। ଧନ୍ୟବାଦ, ଏଇ କଥା ରହୁଛି, ନମସ୍କାର।